ପୁଅ, ବିଧାୟକଙ୍କର ପ୍ରତିନିଧି, ବାରୁଆଁ କ ମଣ୍ଡଳର ସଭାପତି, ମଣ୍ଡଳ ସଭାପତି, 10ଟି ପଞ୍ଚାୟତ ମୋତେ ଦାୟିତ୍ୱ ମିଳିଛି। ତା ମଧ୍ୟରୁ ଏଇ ମୋ ଘର ଫାଷ୍ଟ। ଆଉ ମୁଁ ବହୁତ ଖୁସି ଯେ ଆଜି ଆମ ପାଖରେ ଯୋଉ କୁନି କୁନି ମୋର ଯୋଉ ସାନ ଭାଇ ଭଉଣୀ ମାନେ ଉପସ୍ଥିତ ଅଛନ୍ତି, ଆମକୁ ଯୋଉ ସମ୍ମାନିତ ସେ କଲେ ବା ଯୋଉ ନାଟ୍ୟ ବା ନୃତ୍ୟ ମାଧ୍ୟମରେ, ତେଣୁ ବହୁତ ବହୁତ ଖୁସି। ଆଉ ମୁଁ ଆପଣମାନଙ୍କୁ ବି ପ୍ରତିନିଧି ହିସାବରେ କହୁଛି, ଯେହେତୁ ବିଧାୟକ ନିଜେ ପଳେଇଥିଲେ ବ୍ୟସ୍ତତା ଯୋଗୁଁ, ମୋତେ ସେ କହିଥିଲେ ଯେ କାମ ଟୋଟାଲ ତୁ ସମ୍ପୂର୍ଣ୍ଣ ଶେଷ ହେବା ପର୍ଯ୍ୟନ୍ତ ଉପସ୍ଥିତ ରହିବୁ। ତେଣୁକରି ତାଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଏଠାରେ ଏଇ ଗାଁର ପୁଅ ହିସାବରେ କହୁଛି ଯେ ସର୍ବପ୍ରଥମେ ଅନୁରୋଧ କରୁଛି ସରପଞ୍ଚ ମହୋଦୟକୁ, ତିନିଟାଙ୍କ ଲାଇଟ୍ ଆଜି ଲାଗିବ। ଏଇ 2-3 ଦିନ ଭିତରେ ତିନିଟାଙ୍କ ଲାଇଟ୍ ଲାଗିବ। ସରପଞ୍ଚ ମହୋଦୟ, ରେଡି ତ? ଲାଗିବ ନା ନାହିଁ ମୋତେ କୁହନ୍ତୁ। ଏଇ ପଏଣ୍ଟଟା ମୁଁ ଦେଖିଲି, ଫାଷ୍ଟ ତିନିଟା ଲାଇଟ୍ ଲାଗିବ 3 ଦିନ ଭିତରେ। ଯଦି ଅଛି ତ ଆଭେଲେବୁଲ, ତିନିଟାଙ୍କ ଲାଇଟ୍ ଲାଗିବ ଫାଷ୍ଟ। ସେକେଣ୍ଡ କଥା, ଟୋଟାଲ ଏରିଆକୁ ମୁଁ ବୁଲିକି ଦେଖିଲି। ବର୍ତ୍ତମାନ ମତେ ପ୍ରଧାନ ଶିକ୍ଷକ ମହୋଦୟ ସବୁ ଜାଗାକୁ ନେଇକି ବୁଲେଇଲେ, ଦେଖେଇଲେ। ଆଉ ମୁଁ ଦେଖିଲି, 100% ଆପଣଙ୍କୁ କହୁଛି, ପ୍ରତ୍ୟେକ ବର୍ଷ ଯେ ପର୍ଯ୍ୟନ୍ତ ମୁଁ ଏ ଜାଗାରେ ଅଛି ବା ବଞ୍ଚିଛି, ଏ ଅନୁଷ୍ଠାନକୁ ଆସିବି। ମୁଁ ପ୍ରଧାନ ଶିକ୍ଷକ ମହୋଦୟଙ୍କୁ କହୁଛି। ଦ୍ୱିତୀୟତଃ, ପାଚେରୀ କାର୍ଯ୍ୟ ସମ୍ପନ୍ନ ହେବ। ତା ଏନ୍ଆରଜିଏସ୍ ଫାଇଲ ହଉ, ଚାହେ ଏମପି ଏମଏଲ ଲ୍ୟାଣ୍ଡ ହଉ, ଯେକୌଣସି ମତେ ମୁଁ ଚେଷ୍ଟା କରି 100% ଆର ବର୍ଷ ଏଇ ସମୟରେ ଆସିଲା ବେଳକୁ, ଖାଲି କଥାରେ ନୁହେଁ, ମୁଁ ଜଣେ ସୈନିକ, ମୋର କଥା ଯାହା କାମ ସେଇଆ। ଆପଣ ନିଜେ ପରୀକ୍ଷା କରି ଦେଖିନେବେ। ହେଲା, ମୁଁ ନିଶ୍ଚୟ ମନ୍ତ୍ରୀ, ଏମଏଲଏ ଆଣ୍ଡ ଆମର ସରପଞ୍ଚ ମହୋଦୟ ଏଠି ଅଛନ୍ତି, ତାଙ୍କର ପ୍ରଚେଷ୍ଟା କର୍ମରେ ଆମେ ଦି ଜଣ ଯାକ କଥାବାର୍ତ୍ତା ହେବୁ। ଦେଖିଲୁ, ନିଶ୍ଚୟ ସ୍କୁଲର ଡେଭଲପମେଣ୍ଟ ହବ। ଆଉ ମୁଁ ଯାହା ଅନୁଭବ କରୁଛି, ସର୍ବପ୍ରଥମେ ଏଠି ପାଚେରୀଟା ହେଇଗଲେ କଭର ହେଇଯିବ ଏରିଆଟା, ଅକୁପାଇ ମାନେ କମ୍ପ୍ଲିଟଲି ସେଭ୍ ରହିଯିବ ଜାଗା। ତାପରେ ଦୁଇ ବଖରା ଘର, କାରଣ ଛଅ ଜଣ ଶିକ୍ଷକ ଅଛନ୍ତି, ଚାରୋଟି ରୁମ୍ ମାତ୍ର। ତେଣୁକରି ଶିକ୍ଷକଙ୍କର ଆଉ ଦୁଇଟି ରୁମ୍ ହେଲେ କିଛି ନହେଲେ ସମସ୍ତେ ଭିଜି ରହିପାରିବେ ବା ଶିକ୍ଷା ଠିକ ସେ କରେଇ ପାରିବେ, ମୁଁ ଯାହା ଅନୁମାନ କରୁଛି। ତେଣୁକରି ଦୁଇଟି ରୁମ୍ ପାଇଁ ବି ମୁଁ ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରୁଛି। ସର୍ବପ୍ରଥମେ ମନ୍ତ୍ରୀ ଏଇ ସ୍କୁଲକୁ ଫାଷ୍ଟ ଧ୍ୟାନ ଦେବେ ସର୍ବପ୍ରଥମେ, କାରଣ ଏଇଟା ହେଉଛି ମୋର ଜନ୍ମଭୂମି, ଏଇଟା ହେଉଛି ମୋର ଜାଗା, ମୋର ଘର। ମୁଁ ତେଣୁ ଏଇଠି ବଢ଼ିଛି। ଆପଣମାନଙ୍କ ଭଳିଆ ଛୋଟିଆ ପିଲାଟିଏରୁ ମୁଁ ବଢ଼ିଛି। ଆଉ ବହୁତ ଖୁସି, ସୁଶାନ୍ତ ଭାଇ ମତେ ସରପଞ୍ଚ ମହୋଦୟ କହିଲେ ଯେ ସବୁ ଆମ ଜାତିର ପିଲାମାନେ। ତେଣୁକରି ମୋର ଜାତିଗତ ନାହିଁ, ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ହେଲା, ତେଣୁକରି ସର୍ବପ୍ରଥମେ ଆପଣମାନେ ଯଦି ଶିକ୍ଷିତ ହେବେ, ଆଗକୁ ବଢ଼ିବେ, ତାହେଲେ ଆମ ସମାଜ ସୁରକ୍ଷିତ ରହିବ। ଆଉ ସମସ୍ତଙ୍କୁ ମୁଁ ବି ଅନୁରୋଧ କରୁଛି, ସଦା ସର୍ବଦା ଆପଣଙ୍କ ଗୁରୁମାନଙ୍କୁ ଟିକେ ଡିସିପ୍ଲିନ ମେଣ୍ଟେନ କରନ୍ତୁ। ପିଲାମାନେ ଗୁରୁମାନଙ୍କୁ ସମ୍ମାନ କରିବେ। ତେଣୁକରି କଥାରେ ଅଛି କଣ? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମମ୍ ତସ୍ମୈ ଶ୍ରୀ ଗୁରବେ ନମଃ। ଜାଣିଛ ନା ନାଇଁ? ତ ଗୁରୁଙ୍କର ସଦା ସର୍ବଦା ସମ୍ମାନ କରିବ। ବିନା ଗୁରୁରେ କୌଣସି କାମ ସମ୍ପନ୍ନ ହେଇପାରିବ ନାହିଁ। ତେଣୁକରି ଗୁରୁଙ୍କୁ ସଦା ସର୍ବଦା ଯୋଉଠି ବି ରୁହ, ପ୍ରଣିପାତ କର, ତାଙ୍କର ପାଦ ଛୁଇଁ ତାଙ୍କଠୁ ଆଶୀର୍ବାଦ ନିଅ। ତମେ ଭବିଷ୍ୟତ ତମର ଉଜ୍ଜଳ ହବ। ଆଉ ସ୍କୁଲର ଯାହା ବିକାଶ ପାଇଁ ଯେତେ ସମ୍ଭବ, ମୋ ଦ୍ୱାରା ଯାହା ସାମର୍ଥ୍ୟ, ମୁଁ ବିଧାୟକ ମହୋଦୟଙ୍କୁ କହିବି, କାର୍ଯ୍ୟ ନିଶ୍ଚୟ କରିବି। ଆଉ ସ୍କୁଲର ରକ୍ଷଣାବେକ୍ଷଣ 100% ମୋ ପଞ୍ଚାୟତ ମାନେ ମୁଁ ନିଶ୍ଚୟ ଏଥିରେ ମୋର ସହଭାଗିତା 100% ରହିବ। ଏଥିରେ ଆପଣମାନେ ବିଲକୁଲ ନିଶ୍ଚିନ୍ତ ରୁହନ୍ତୁ। କୌଣସି ଦ୍ୱିମତ ହେବେ ନାହିଁ ଆଉ କୌଣସି ବ୍ୟବସ୍ଥା ଆପଣ ହେବା ପାଇଁ ଚିନ୍ତା କରିବେ ନାହିଁ। କୌଣସି ପକ୍ଷରେ ଆପଣଙ୍କୁ ଅସୁବିଧା ହେବ ନାହିଁ। ମୁଁ ନିଶ୍ଚୟ ପ୍ରତିଶ୍ରୁତି ଦେଇକି ଯାଉଛି ବା ଯାଉନି, ରହିଲି, କାରଣ ରହିଛି, ରହିଲି ତୁମରି ପାଇଁ, ତମରି ମାନଙ୍କ ପାଇଁ ରହିଛି। ହେଲା, କୌଣସି ଅସୁବିଧା ନାହିଁ। ମୁଁ 100% ଆପଣମାନଙ୍କୁ କହୁଛି। ଆଜି ଆସିଲେ, ଦେଖିଲେ, ଫଟୋ ଉଠେଇକି ରଖିଥା। ଆର ବର୍ଷ ଏଇ ସମୟ ବେଳକୁ ଆସିଲା ବେଳକୁ ଦେଖିବେ ସ୍କୁଲର ଢାଞ୍ଚା କଣ, କାରଣ ଏଠି ଜଣେ ଦକ୍ଷ ପ୍ରଧାନ ଶିକ୍ଷକ ଆପଣଙ୍କ ପାଖରେ ଅଛନ୍ତି।